ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2022 ମସିହା ଅଗଷ୍ଟ ମାସ 17 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାଦ, ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜଙ୍କର 64 ଅଙ୍କ, ସୌରସ୍ୱ ଭାଦ୍ରବ ମାସ 1 ଦିନ, ଚାନ୍ଦ୍ରମତେ ଭାଦ୍ର କୃଷ୍ଣପକ୍ଷ 6ଷ୍ଠୀ ତିଥି, ରାତ୍ରି 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 31 ମିନିଟ୍, କର୍କଟ ଲଗ୍ନ 5 ଦଣ୍ଡ 30 ଲିଟା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 11 ମିନିଟ୍, କୁମ୍ଭଲ 0 ଦଣ୍ଡ 1 ଲିଟା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଅଶ୍ୱିନୀ ନକ୍ଷତ୍ର ରାତ୍ରି 9 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଏହାପରେ 2ଜା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ, ରାତ୍ରି 9 ଘଣ୍ଟା 23 ମିନିଟ୍ ଗତେ ନରଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 8 ଘଣ୍ଟା 37 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ, ଆଜି ନିମ୍ବ ଭକ୍ଷଣ ନିଷେଧ ଅଟେ, ଏବଂ ରାତ୍ରି 8 ଘଣ୍ଟା 37 ମିନିଟ୍ ଗତେ ତାଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 13 ମିନିଟ୍ ମଧ୍ୟ, ଏବଂ ଦିବା 12 ଘଣ୍ଟା 16 ମିନିଟ୍ ଗତେ 1 ଘଣ୍ଟା 57 ମିନିଟ୍ ମଧ୍ୟ, ସନ୍ଧ୍ୟା 6 ଘଣ୍ଟା 54 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 11 ମିନିଟ୍ ମଧ୍ୟ, ଏବଂ ରାତ୍ରି 1 ଘଣ୍ଟା 43 ମିନିଟ୍ ଗତେ 5 ଘଣ୍ଟା 33 ମିନିଟ୍ ମଧ୍ୟ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 29 ମିନିଟ୍ ଗତେ 6 ଘଣ୍ଟା 11 ମିନିଟ୍ ମଧ୍ୟ, ଏବଂ ରାତ୍ରି 9 ଘଣ୍ଟା 11 ମିନିଟ୍ ଗତେ 10 ଘଣ୍ଟା 42 ମିନିଟ୍ ମଧ୍ୟ। ଆଜିର କାଳବେଳା ଦିବା 8 ଘଣ୍ଟା 41 ମିନିଟ୍ ଗତେ 10 ଘଣ୍ଟା 27 ମିନିଟ୍ ମଧ୍ୟ। ଆଜିର ବାରବେଳା ଦିବା 11 ଘଣ୍ଟା 51 ମିନିଟ୍ ଗତେ 1 ଘଣ୍ଟା 23 ମିନିଟ୍ ମଧ୍ୟ। ଆଜିର କାଳରାତ୍ରି ରାତ୍ରି 2 ଘଣ୍ଟା 41 ମିନିଟ୍ ଗତେ 4 ଘଣ୍ଟା 9 ମିନିଟ୍ ମଧ୍ୟ। ଆଜିର ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟ। ଗୁଳିକ ଲଗ୍ନ ଦିବସ ବେଳା 1/4, ରାତ୍ରି ବେଳା 1/7। ଆଜି ମେଷ ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ମେଷ ରାଶି ଓ କର୍କଟ ରାଶିର ଘାତ ତିଥି, କର୍କଟ ରାଶିର ଘାତ 12। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଘାତ ଚନ୍ଦ୍ର ଓ ଘାତ ତିଥି ଭୋଗ ହେଉଥିବାରୁ ଆଜି ଅତି ଅଶୁଭ ଫଳ ମିଳିବ, ନାନା ପ୍ରକାରର ଅସୁବିଧାମାନ ଦେଖାଦେବ, ନିଜ ପରିବାର ଲୋକମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ। ଆଜି କୌଣସି ପ୍ରକାରର ଗଣ୍ଡଗୋଳ କାର୍ଯ୍ୟ କରନ୍ତୁ ନାହିଁ, ଶରୀରରେ ଆଘାତ ଲାଗିପାରେ,
ଦୁର୍ଘଟଣା ଘଟିପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ମନରେ ଦୁଶ୍ଚିନ୍ତା ବଢ଼ିଯିବ। ହଠାତ୍ ଏପରି ପରିସ୍ଥିତି ଆସିବ ଯେ ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଆପଣ କାହାରି ଉପଦେଶକୁ ଗ୍ରହଣ କରିବେ ନାହିଁ, ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ଏକାଦଶ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ପ୍ରଦାନ କରିବାରେ ବାଧା ସୃଷ୍ଟି ହେବ। ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ଆଲୋଚନା କରିବା ପାଇଁ ସମୟ ଧାର୍ଯ୍ୟ କରିଥିଲେ ତାଙ୍କ ସହିତ ଆଜି ସାକ୍ଷାତ ହୋଇନପାରେ। ପରିବାରକୁ ଅତିଥି ଆସିପାରନ୍ତି। ଆଜି ଦିନଟି ମଧ୍ୟମ ଫଳଭୋଗ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତ ତିଥି ଓ ଘାତବାର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ଦଶମ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ଆଂଶିକ ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ। ଆଜି କର୍କଟ ରାଶି ଜାତ ବ୍ୟକ୍ତିଙ୍କ ସକାଶେ ମଧ୍ୟମ ଫଳ ମିଳିବ। ଆଜି ବହୁ ବଡ଼ ବଡ଼ କାମ ଖୁବ୍ ସହଜରେ କରି ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି, ନିଜ ଇଚ୍ଛା ପୂରଣ ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ନବମ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ନବମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ଧର୍ମ କାର୍ଯ୍ୟରେ ମନ ଦେଇ ଆତ୍ମତୃପ୍ତି ଅନୁଭବ କରିବେ। କୌଣସି ଉତ୍ସବରେ ଯୋଗଦାନ କରି ବହୁ ଅର୍ଥ ଦାନ କରିବେ। ପଶ୍ଚାନ୍ତେ ଅନୁତାପ କରି ମନରେ ଦୁର୍ବଳତା ଆଣିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ଅଷ୍ଟମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳର ପ୍ରଭାବ କମ୍ ରହିବ। ଆଜି ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ, ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ, ଆପଣଙ୍କର ନିନ୍ଦାଗାନ କରିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ, ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଥିବାରୁ ଶୁଭ ଫଳ ମିଳିବ। ବିଦେଶରୁ ଧନାଗମର ସୁଯୋଗ ମିଳିବ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆନ୍ତରିକ ସହଯୋଗ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ଅବିବାହିତଙ୍କ ପକ୍ଷେ ବିବାହର ଆଶା ଦେବ। ଆଜି ପ୍ରେମ ବ୍ୟାପାରରେ ସଫଳ ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ଷଷ୍ଠ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ଆଂଶିକ ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଆଜି ଦୂରେଇ ଯିବେ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ସକାଶେ ଆଜିର ଦିନଟି ଲାଭଦାୟକ ଦିବସ ହେବ। ଆଜି ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିପାରେ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ଭଲ ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପଞ୍ଚମ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ପଞ୍ଚମ ଚନ୍ଦ୍ରକୁ ଅନ୍ୟ ଗ୍ରହ ବାଧା ପ୍ରଦାନ କରୁଥିବାରୁ ଅଶୁଭ ଫଳ ପ୍ରଦାନ କରିବାରେ ବାଧା ସୃଷ୍ଟି ହେବ। ତଥାପି ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ଆଜି ଆପଣ ଅଜ୍ଞାନ ପରି କାର୍ଯ୍ୟ କରିବା କାରଣରୁ
କଳହ ସୃଷ୍ଟି ହୋଇପାରେ। ବିଭିନ୍ନ ଦିଗରୁ ଅଶୁଭ ଫଳ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ମିଳିବ। ଆଜି ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି, ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟଜାତ ହେବ, ମାନସିକ ଅଶାନ୍ତି ଭୋଗିବେ, ଶରୀର ଅସୁସ୍ଥ ରହିପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ତୃତୀୟ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ଆଂଶିକ ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ପାଇ ମନରେ ସାହସ ଆସିଯିବ, ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ, ବହୁ ସମ୍ମାନର ଅଧିକାରୀ ହେବେ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳର ପ୍ରଭାବ କମ୍ ରହିବ। ଆଜି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇ ବହୁ ଧନହାନି ହେବାର ସମ୍ଭାବନା ଅଛି। ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ।